ମୁଁ ଗୋଟେ ସ୍ୱପ୍ନ ଦେଖିଲି ତମେ ମରିଯାଇଛି। ରାମ ରାମ। ଆରେ ସେ ପାପ କଥା ଗୁଡା ତମେ ତୁଣ୍ଡରେ ଧରନି। ତମ ବିନା ମୁଁ ଏକା ବଞ୍ଚି ପାରିବିନି ବିନା ବଞ୍ଚି ପାରିବିନି ମୁଁ। ଆମେ ନିଶ୍ଚୟ ଯିବୁ। ଆମ ପ୍ରେମ ଆମ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି। ଆଉ ଯେତେ ଦୁଃଖ ଯେତେ ଝଡ଼ ଆସିଲେ ବି ଆମେ କେବେ ବି କାହାର ହାତ ଛାଡ଼ିବୁ। ସାରା ଜୀବନ ପାଇଁ ଆମେ ଦି ଜଣଙ୍କର ହାତ ଧରିଥିବୁ। ଆଉ ହାତ ଧରି ଏ ଜନସମୁଦ୍ରକୁ ଆମେ ପାରି କରିବୁ। ସତରେ ମୀରା ଗୋଟେ କଥା କହିକି ରଖିବ, ତମେ ବି କେବେ ଅଯୋଗ୍ୟ ସ୍ୱାମୀଟାର ହାତ ଛାଡି ଏକା କରି ଚାଲିଯିବ।